ଏଇଟା ଆମେ ଯେତେବେଳେ କଣ୍ଟା ବସାଇଲୁ, କାଠ ତ ସମାନ ନାହିଁ, କାଠ ବଙ୍କା ଡଙ୍ଗା ସବୁବେଳେ ରହୁଛି, ତେଣୁ କାଠ ଯେତେବେଳେ କଣ୍ଟା ବସିଲୁ ସେ ଅଖଟେ ପୁରା ଟିକେ ନାକୁ ସେଠି ଫଟେଇଦେଲା। ଫଟେଇଦେଲା ଫଳରେ ଆମେ ତା'ର ପ୍ରୋଟେକ୍ଟ ପାଇଁ କ୍ଲାମ୍ପିଂ କରିଥିଲୁ ତାକୁ। କ୍ଲାମ୍ପିଂ କଲା ପରେ ଯେହେତୁ ସେ ତୁମ୍ବ ଭିତରକୁ କିଛି ହେଇନି, ତୁମ୍ବ ବାଦେ ଚାକିରି ଛାଡ଼ିକିରି ଏପଟକୁ ଫାଟି ଯାଇଛି, ତୁମ୍ବ ଭିତରକୁ ହେଇଥିଲେ ଆମେ ତ ସେଇ ସାଙ୍ଗେ ସାଙ୍ଗେ ଚେଞ୍ଜ କରିଥାନ୍ତୁ, ଯେହେତୁ ଆମ ମନରେ ଦୃଢ଼ତା ଅଛି ଯେ ଆମେ ସେ ଚକଟାକୁ ଚଳେଇ ନେଇଥାନ୍ତୁ। କିନ୍ତୁ ଅଫିସର୍ସ ଲେବୁଲ୍ରେ ଯେତେବେଳେ କହିଲେ ଆସିକିରି, ନାଇଁ ବିଜୟବାବୁ ଏଇଟା ଆପଣଙ୍କ ରଥରେ ଏଇଟା ବିଶେଷ କରି ଆମେ ଆପଣଙ୍କୁ ବହୁତ ଭଲ ପାଇ ଏଇଟା ସବୁ କହୁନି, ଆପଣ ଏଇଟା ଦୟାକରି ଚେଞ୍ଜ କରିଦିଅନ୍ତୁ। ମୁଁ ତାଙ୍କ କଥାକୁ ହଁ ସାର୍ ଚେଞ୍ଜ କରିଦେବି, କିଛି ଅସୁବିଧା ନାହିଁ। ସେ ଅନୁସାରେ ଗୋଟେ ଅକ୍ଷ ଯୁଦ୍ଧକାଳୀନ ଭିତରେ ଆମର ହଣା ଯାଉଛି, ହଣା ଗଲା ପରେ ଯେତେ ଦୂର ହଣା ସରିଯିବ ଆସିକରି ଆମେ କହିଛୁ ଜ୍ୟାକ୍ ରେଲୱେ ଜ୍ୟାକ୍ ଆସିବ, ଜ୍ୟାକ୍ ଆସିକରି ଆଗ ଜେସିବି ଆସିକରି ସେ ଚକ ବର୍ତ୍ତମାନ ରଥ ଖଞ୍ଜାଲା ପରେ ସେ ଚକ ସେମିତି ବାହାରି ପାରିବନି, ତା'ର ରାସ୍ତା ଖୋଳା ହେବ, ସେ ଚକ ସମ୍ପୂର୍ଣ୍ଣ ରାସ୍ତାକୁ ଦବିବ, ଗଲା ପରେ ଚକଟା ବାହାରିବ, ତାପରେ ସେ ଅଖ ଚକ ଭର୍ତ୍ତି ହେଇକିରି ପୁଣି ରାସ୍ତାରେ ଗଡ଼ିକିରି ଆସିକିରି ଭିତରୁ ଟେକା ହେବ। ଟେକା ହେଲା ପରେ କଣ୍ଟା ଗୁଡ଼ିକ ସବୁ ବାଡ଼ି ହେବ, ସେ ଅନୁସାରେ ଆଗ ଅଖ ତିଆରି ଚାଲିଛି, ତାପରେ ଅଖ ତିଆରି ସରିଲା ପରେ ସେ ଜେସିବି ଆସିକିରି ଖୋଳିବ, ଖୋଳିଲା ପରେ ସେ କାମ ସବୁ ହେବ, ଅଖ ତିଆରିକୁ ଚେଞ୍ଜ କରିବାଟା କନଫର୍ମ। ଠିକ୍।